ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ। ଦଳ ବିରୋଧରେ କେତେବେଳେ ଆମେ ଯାଇଥିଲୁ? ଆମେ ତ ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସ୍ତାବଟି ରଖିଥିଲେ, ସେ ପ୍ରସ୍ତାବଟି ଦଳ ବିରୋଧରେ ନଥିଲା, ଦଳକୁ ସୁଦୃଢ଼ କରିବାର ଥିଲା ଏବଂ ଦଳର ପରିସ୍ଥିତି ଯାହା ରହିଛି, କେମିତି ଦଳ ଆଗକୁ ସଷ୍ଟେନ୍ କରିପାରିବ, ସେ ଦିଗରେ ଏ ପ୍ରସ୍ତାବଟି ଥିଲା। ଡକ୍ଟର ପ୍ରଭାତ ବିଶ୍ୱାଳ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲେ କି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ନ କରାଯାଉ, ଘୋଷଣା ଆପଣ ନ କରନ୍ତୁ। ଏ କଥାକୁ ଡକ୍ଟର ପ୍ରଭାତ ବିଶ୍ୱାଳ ରଖିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ। ତ ଏହା ଦଳର ହିତ ପାଇଁ ଥିଲା। ତ ଏଇ ଯେତେବେଳେ ସତ କଥା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ଏବଂ କେବଳ କଥାରେ କହିନଥିଲେ, ତଥ୍ୟ ଏବଂ ପ୍ରମାଣ ସହିତ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସତ କେବେ ଲୁଚି ରହେ ନାହିଁ। ତ ଯେଉଁ କଥାଟି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଆମ ରାଜ୍ୟ ବାହାରେ ଖୋଲା ଯାଇଛି ବିଜୁ ଜନତା ଦଳ ନାମରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯେତେବେଳେ ତଥ୍ୟ ସଂଗ୍ରହ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏବଂ ପାଞ୍ଚ ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି ନ୍ୟୁ ଦିଲ୍ଲୀରେ। ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଜାଣିନଥିଲେ କି ସେ ଟ୍ରଷ୍ଟରେ ପ୍ରେସିଡେଣ୍ଟ ହିସାବରେ ଭିକେ ପାଣ୍ଡିଆନ ଅଛନ୍ତି ବୋଲି। କିନ୍ତୁ ଏତିକି ଜାଣିଥିଲେ, ଖବରଟି ତାଙ୍କର ବନ୍ଧୁ, ଦିଲ୍ଲୀର ଜଣେ ଆଡଭୋକେଟ, ସେ ଅଙ୍କଲ ହେବେ, ସେ ଯୋଉ ପ୍ରସ୍ତାବ, ସେ ଯୋଉ କଥାଟି ବାପାଙ୍କୁ ଜଣେଇଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚରରେ ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରିକି ଗୋଟେ ଟ୍ରଷ୍ଟ ଖୋଲାଯାଇଛି। ତ ନିଶ୍ଚିନ୍ତ ଭାବରେ ମନରେ ସନ୍ଦେହ ଆସିଥିଲା ବାପାଙ୍କର। ଯେଉଁ କଥା ଆପଣ ଦେଖିବେ, ଅନେକ ଲୋକ ବିଜୁ ଜନତା ଦଳର ଆରୋପ ଲଗାଉଛନ୍ତି, ଅଭିଯୋଗ ଲଗାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ ଏବଂ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଯେଉଁ କଥା ଗତକାଲି ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ନବୀନ ପଟ୍ଟନାୟକ ବାଁ ହାତରେ କିଛି ନ ଦେଖିକି ଦସ୍ତଖତ କରିଦିଅନ୍ତି, ଏହାର ଅର୍ଥ ହେଉଛି ସେତିକି ବିଶ୍ୱାସ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ରହିଥିଲା। ବିଶ୍ୱାସର ସହିତ ସେ ଦସ୍ତଖତ କରନ୍ତି ଏବଂ ସେତିକି ବିଶ୍ୱାସ ମଧ୍ୟ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ବିକେ ପାଣ୍ଡିଆନଙ୍କ ଉପରେ ମଧ୍ୟ ରହିଥିଲା। କିନ୍ତୁ ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯୋଉଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଏନି ତ। କାରଣ ଆପଣମାନେ ନିଜେ ମୋର, ଆପଣମାନେ ମିଡିଆର ବନ୍ଧୁମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, ଗୋଟେ କଥା ଯଦି, ଗୋଟେ ସତ କଥାକୁ 19 ଦିନ ଲାଗେ କି ଗୋଟେ ସତ କଥାକୁ ଲୋକଲୋଚନକୁ ଆଣିବା ପାଇଁ? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଗୋଟେ ସମ୍ବେଦନଶୀଳ ଆସନ କଟକ, କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, 77,000 ଭୋଟ ମାର୍ଜିନରେ ସିଏ ପରାସ୍ତ ହୋଇଥିଲେ। ତା ପରେ ପରେ ତାଙ୍କୁ ରିୱାର୍ଡ ମିଳିଥିଲା ପଲିଟିକାଲ ସେକ୍ରେଟାରୀ ଟୁ ନବୀନ ପଟ୍ଟନାୟକ। ତାପରେ ପୁନର୍ବାର ତାଙ୍କୁ ଆଉଥରେ ରିୱାର୍ଡ ମିଳିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ସେଥିରେ କିଛି ଆପତ୍ତି ନାହିଁ, ଆମର ବ୍ୟକ୍ତିଗତ ଶତ୍ରୁତା ସଂତୃପ୍ତ ମିଶ୍ରଙ୍କ ସାଙ୍ଗରେ କିଛି ନାହିଁ। କିନ୍ତୁ ଯେତେବେଳେ ଖବରଟି ମିଳିଥିଲା କି ଆଉଟସାଇଡ୍ ଷ୍ଟେଟ୍, ଓଡ଼ିଶା ବାହାରେ ଏଇଭଳି ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି, ତାହା ନିଶ୍ଚିନ୍ତ ଭାବରେ ସନ୍ଦେହ ଘେରରେ ସମସ୍ତଙ୍କୁ, କେବଳ ଡକ୍ଟର ପ୍ରଭାତ ବିଶ୍ୱାଳ ନୁହଁ, ପ୍ରତ୍ୟେକଟି।